सब्सक्राइब को बढ़ी चलो କାଲି ମୋତେ ଫୋନ୍ କରି କହୁଛି ଯେ ଭାଇ ଇଂଲିଶ ଅନର୍ସ କରିବା ପାଇଁ ଇଂଲିଶ ଅନର୍ସ କରିବି ମୁଁ ହଁ ତୁ ଇଂଲିଶ ଅନର୍ସ କରିବି କିଛି ଅସୁବିଧା ନାହିଁ ନା ଭାଇ ଇଂଲିଶ ଅନର୍ସ କଲେ କ'ଣ ସ୍କୋପ୍ ଅଛି। ମୁଁ କହିଲି ଭାଇ ସ୍କୋପ୍ ଗୋଟେ ଜିନିଷ ହେଉଛି ତୁ ବହୁତ ଆଗକୁ ଯିବୁ ହଁ ତୁ ଲିଟରେଚର୍ ଲାଇନ୍ରେ କିଛି ଗୋଟେ ଭଲ କରିକି ଯିବୁ। ମୋତେ କହୁଛି ଭାଇ ଇଂଲିଶ ଅନର୍ସ ଏକ୍ସଟ୍ରା କ'ଣଟା ଶିଖିବାକୁ ମିଳେ ଇଂଲିଶରେ। ମୁଁ କହିଲି ତୁ ଗୋଟେ କାମ କରିବୁ ଯେ ଟିଚର୍କୁ ପଚାରିବୁ ସାର୍ ଚୁଡ଼ାଟା ଟିକେ ଗମରିଆ ସ୍ମେଲ୍ ହେଉଛି ତାକୁ ଇଂଲିଶରେ ଆପଣ ଟିକେ କହିଲେ ତ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ବହୁତ ମାନେ ତଣ୍ଟି ଯେଉଁ ରେଟ୍ ମୋର ସତ କଥା କାଲିଠୁ ମାନେ ମୋ ମୁଣ୍ଡ ପୁରା ଇଆଡ଼େ ଆହୁରି ଟେନସନ୍ ଲାଗୁଛି। ମାନେ ନେକ୍ସଟ ଡେ କାଲି ଗୋଟେ ମୋର ଏକ୍ଜାମ୍ ଅଛି ଭାଇ ମୋ ତଣ୍ଟି ଯେଉଁ ଭଳିଆ ବସିକି ମାନେ ଟୋଟାଲି ଭିଡ଼ି ହେଉଛି କଥା କହିଲା ବେଳକୁ ମୁଁ ସିଆଡ଼େ ଆସି କଟକରୁ ଆସିକି ପହଞ୍ଚିକି ଆଉ ତ କିଛି ଏ ନର୍ମାଲ୍ ଟିକେ ଗର୍ଗଲିଂ କରୁଛି ଯାହା ସେତିକି ଷ୍ଟିମ୍ ଫିମ୍ ନେଇକି ମୁଁ ତ ମେଡ଼ିସିନ୍ ଏତେ ନିଏନି ଟୋଟାଲି ମେଡ଼ିସିନ୍ ମାନେ ମୁଁ ସେଇ ଟାଇପ୍ର ଜ୍ୱର କି ଏକ୍ସଟ୍ରିମ୍ ସିଚୁଏସନ୍ରେ ସବୁବେଳେ ମୁଁ ମେଡ଼ିସିନ୍ ପ୍ରିଫର୍ କରେ। ଆପଣ ସେ ପ୍ରିଫର୍ କରନ୍ତୁ ବିକଜ୍ ମେଡ଼ିସିନ୍ ୱାନ୍ସ ମେଡ଼ିକେଟେଡ୍ ବଡ଼ି ହେଇଯିବ ମାନେ ସରିଲା ଆଉ ଭାଇ ମେଡ଼ିସିନ୍ ଯେତେ ଖାଇବ କାମ ଦେଉନି। ସବୁବେଳେ ଯିଏ ମାନେ ଟକ୍ ଟାକ୍ ଯିଏ ମେଡ଼ିସିନ୍ ପାଟିରେ ପକାଉଥିବ ତାକୁ ମେଡ଼ିସିନ୍ ନେଲା ମାନେ ଆଉ କାମ ହିଁ ତାକୁ ଦେବନି। ତ ମୁଁ ସେଇଥିପାଇଁ ମେଡ଼ିସିନ୍ ଟୋଟାଲ୍ ନିଏନି ଯେତେବେଳେ ଭାଇ ୱାନ୍ସ ଟିକେ ନାଗୁରୁ ଥଣ୍ଡା ମାନେ ହାଲକାରୁ ଟିକେ ବେଶୀ ମୋତେ ଲାଗିବ ଯେ ହଁ ଏକ୍ସଟ୍ରିମ୍ ସିଚୁଏସନ୍ କି ଆଗକୁ ଗୋଟେ କିଛି ଅଛି ଯାହା ପୂର୍ବରୁ ମୋତେ ନେଇଗଲେ ଟିକେ ସଚେତନ ହେଇଯିବା ଭାଇ ମୁଁ ନେଇଯାଏ ଗୋଟେ ଥର ପକେଇ ମାନେ ଗୋଟେ ଟାବ୍ଲେଟ୍ରେ ମୋର ପୁରା ଟୋଟାଲ୍ 90% ପୁରା କମିଯିବ। ସୋ ମୋ ତଣ୍ଟିଟା ବସି ମୋତେ ଲାଗିଲାନି ଗୋଟେ ଜବରଦସ୍ତ ଥଣ୍ଡା ଆସୁଛି ମାନେ ଟୋଟାଲ୍ ସାଇକ୍ଲୋନ୍କୁ ଯେମିତି ବାରନ୍ତି ମୋତେ ଲାଗିଲାନି ସେୟା ହେବ। କିନ୍ତୁ ତଥାପି ଗୋଟେ ଆମର ଲିଭୋସିଟ୍ରିଜିନ୍ ଟାଇପ୍ର ଟ୍ୟାବଲେଟ୍ଟା ମୁଁ ଖାଇ ଦେଇଛି ବିକଜ୍ କାଲି ଗୋଟେ ଏକ୍ଜାମ୍ଟା ଅଛି। ଆକ୍ଚୁଆଲି ବାହାରକୁ ଏବେ ଟିକେ ସନ୍ଧ୍ୟା ହେବ ଏବେ ତ ପୁଣି ୱିଣ୍ଟର୍ ଆସିଯାଉଛି ଭାଇ ଜଲ୍ଦି କ'ଣ କାଲି ମୁଁ 6ଟା ଭିତରେ ଦେଖିଲା ବେଳକୁ ଟୋଟାଲ୍ ପୁରା ଜହ୍ନ ପଳେଇ ଆଇଲାଣି ଜହ୍ନ ତ ଆସିକି ସୂର୍ଯ୍ୟ କୁଆଡ଼େ ପଳେଇଲାଣି ଦେଖାଉନାହାନ୍ତି। ସୋ ମୋତେ ଲାଗିଲାଣି ଶୀତ ଦିନ ତ ଆସିଲାଣି ଆସ୍ତେ ଆସ୍ତେ ଧୀରେ ଧୀରେ ୱିଣ୍ଟର୍ ଆସୁଛି। ସୋ ଦିନ ରାତି ଗୁଡ଼ା ବି ବହୁତ ଜଲ୍ଦି ପଳାଉଛି ଯିବା ଟିକେ ବାହାରକୁ ଟିକେ କାମ ଦାମ ଅଛି ସାରିକି ଆସିବା ତବ୍ ତକ୍ ୱାଜ୍ ଦ ଭିଡ଼ିଓ ଟିଲ୍ ଦେନ୍। କଥା ଭାଇ କଣ୍ଟେଣ୍ଟ ବାଛିବା ହେଉଛି ୱାନ୍ ଅଫ୍ ଦ ମୋଷ୍ଟ ଡିଫିକଲ୍ଟ କଣ୍ଟେଣ୍ଟରେ ତୁମେ ୟୁଟ୍ୟୁବ୍ ଭିଡ଼ିଓ ପରେ ଥମ୍ବନେଲ୍ ପରେ ଯେଉଁ ତୁମର କଣ୍ଟେଣ୍ଟରେ ଯେଉଁ ଟାଇଟେଲ୍ଟା ଭାଇ ହେଉଛି ଗୋଟେ ଏମିତିଆ ଜିନିଷ ନା ମାନେ ଭିଡ଼ିଓ ୱାନ୍ସ କରିଦେବ। ନର୍ମାଲି ୟୁଟ୍ୟୁବର ମାନେ କ'ଣ ଗୋଟେ ଟପିକ୍ ଉପରେ ସେମାନେ ବାଛିକି ତା ଉପରେ ଭିଡ଼ିଓ ବନେଇକି ସେମାନେ କରୁଛନ୍ତି। ସୋ ଦେ ଆର୍ ଫିଲିଂ ଇଜି ଟୁ ମେକ୍ ଦ ଟାଇଟଲ୍ ଅର୍ ଗିଭ୍ ଦ ଟାଇଟଲ୍। ଆମକୁ କ'ଣ ନା ଯେହେତୁ କଣ୍ଟେଣ୍ଟ କ୍ରିଏଟର ଗୁଡ଼ା ମାନେ କ'ଣ ନା ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଭାଇ ଭିଡ଼ିଓ ତ ଆମେ କାହା ଗୋଟେ ପର୍ଟିକୁଲାର ରିଜନ୍ ଉପରେ କରୁନୁ। ସୋ ଭିଡ଼ିଓ ବନେଇଲା ଆଗରୁ ଆମେ କଣ୍ଟେଣ୍ଟ ଭାବିପାରୁନୁ ଆଣ୍ଡ ଆଫ୍ଟର ଦ ଭିଡ଼ିଓ ଟୁ ସର୍ଚ୍ଚ ଦ କଣ୍ଟେଣ୍ଟ ଇଟ୍ସ ଟୁ ଡିଫିକଲ୍ଟ। ସାଙ୍ଗଟେ ମୋତେ ଭାଇ ଫୋନ୍ କରି କାଲି କହୁଛି ଭାଇ ତୁ ବିଶ୍ୱାସ କରିବୁନି ମୋ ଚ୍ୟାନେଲରେ ଏତିକିଟା ସବସ୍କ୍ରାଇବର ଥିଲେ ଆଣ୍ଡ ଆଜି ଦେଖିଲା ବେଳକୁ ଗୋଟେ ଦିଟା କମିଯାଇଛନ୍ତି। ମୁଁ କହିଲି ଭାଇ ଗୋଟେ ଦିଟା କମିଯାଇଛନ୍ତି ମାନେ ତ ଯିଏ ଗୋଟେ ଅଂଶୁଘାତ ମାରିଥିବ ତ ମୁଁ ସେତେ ଭାବେ ମୁଁ କହିଲି ଭାଇ ଲୋକମାନେ ତମେ ଏତେ କେମିତି ହେଇପାରିଲେ ମାନେ ଆମେ ଭାବୁଥିଲୁ କ'ଣ ନା ଚ୍ୟାନେଲଟାକୁ ସେମାନେ ମନେ ରଖିଥିବେ କି ନ ରଖିଥିବେ ସବସ୍କ୍ରାଇବ୍ ମାରି ହେଲେ ନାହିଁ ସେଇଟା ଭାଇ ୱି ଆର୍ ରଙ୍ଗ। ସେମାନେ ମନେ ରଖିକି ଦେ ନୋ ହାଉ ଟୁ ଅନସବସ୍କ୍ରାଇବ୍ ଅଲସୋ ମାନେ ତାଙ୍କୁ ପସନ୍ଦ ନାହିଁ ସେମାନେ ସୋ ଇଟ୍ସ ଡିପେଣ୍ଡ ଅନ୍ ଦେୟାର ପର୍ସନାଲ ଚଏସ୍ ୱି ଡୋଣ୍ଟ ୱାଣ୍ଟ ଟୁ ଇଣ୍ଟରଫିୟର। ଭାଇ ଯଦି ତୁମକୁ ଭଲ ଲାଗୁନି ସିରିୟସଲି ଡୋଣ୍ଟ ସବସ୍କ୍ରାଇବ୍ ବିକଜ୍ ଆଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ବି ଅଛି ସେ ବହୁତ କଷ୍ଟ କରୁଛନ୍ତି। ନଟ୍ ଇଭେନ୍ ମୋ ସାଙ୍ଗ ଭାଇ ସମସ୍ତେ ଯାହାର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଯାହାର 20-22ଟା ବି ଅଛନ୍ତି ସବସ୍କ୍ରାଇବର ସିଏ ଭାଇ ଦିନ ରାତି ଖଟୁଛି କିନ୍ତୁ ତା ସବସ୍କ୍ରାଇବର ଟିକେ ବଢ଼ିବେ। ସୋ ଆପଣମାନେ ଯେଉଁମାନେ ସବୁ ଅନସବସ୍କ୍ରାଇବ୍ କରୁଛନ୍ତି କି ଗୋଟେ ଭିଡ଼ିଓଟାକୁ ଦେଖି ଟିକେ ଲାଇକ୍ଟେ ବାଡ଼େଇ ପାରୁନାହାନ୍ତି ନା ସେମାନଙ୍କୁ ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରିବି ଯାହା ପରେ ଭିଡ଼ିଓ ଯିଏ କରୁଛି ନା ବାସ୍ ତାକୁ ସେତିକି ଯଦି ତୁମେ ଭଲ ଲାଗୁଛି ଲାଇକ୍ ବାଡ଼ାଅ ଦ୍ୟାଟ୍ସ ଡିଫରେଣ୍ଟ ହେଲେ ତୁମେ ଡିସଲାଇକ୍ କରନି ୟାର ବିକଜ୍ ସେ ସବୁଥି ବହରେ ସେ ଗୋଟେ ଜିନିଷ ପାଇଁ ଭାଇ ସିଏ ତା ମୋରାଲି ଡାଉନ୍ ହେଇଯିବ ଆଣ୍ଡ ତାପରେ କହିବ ଭାଇ କରିବିନି ଭାବି ସେ ଦିନଟା ତାର ପଳେଇଥିବ। ତ ସେମିତି ଦେଖିବାକୁ ଗଲେ ୱି ହାଭ୍ ଟୁ ଫେସ୍ କ୍ରିଟିସିଜମ୍ ମାନେ ଆମକୁ କ୍ରିଟିସିଜମ୍ ଫେସ୍ କରିବାକୁ ପଡ଼େ ବିକଜ୍ କ୍ରିଟିସିଜମ୍ ଫେସ୍ ନ କଲେ ଯାହାର ବି ଯିଏ କ୍ରିଟିସାଇଜିଂ କରୁଥିବ ନା ଦ୍ୟାଟ୍ସ ଦ ବେଷ୍ଟ ରିପ୍ଲାଏ ଏଭର୍। ସେଇଟା ହିଁ ତୁମର ସବୁଠୁ ମାନେ ତୁମକୁ ବେଷ୍ଟ କମ୍ପ୍ଲିମେଣ୍ଟ ବା ତୁମେ ଯାହା ବି ଭାବିପାରିବ ସେଇଟା। ହେଲେ ଯାହା ହେଲେ ବି ଯେଉଁମାନେ ସବୁ କ୍ରିଏଟ୍ କରୁଛନ୍ତି କଣ୍ଟେଣ୍ଟ କି ଯାହା ମୁଁ ଭାଇ ସେଟା ମୁଣ୍ଡରେ ଖାତିର କରେନି ବିକଜ୍ ଆଇ ଡୋଣ୍ଟ କେୟାର। ଯାହାକୁ ଭାଇ ମୋ ନିଜ ଆଡ଼ୁ ପଚାରେ ହ୍ୱାଟ୍ସ ଦ ରଙ୍ଗ ଇନ୍ ଇଟ୍ ମୁଁ ଜାଣିଛି ଯେ ସେ ଲୋକଟା ହଁ ଠିକ୍ କହିପାରିବ ସୋ ତାଠୁ ହିଁ ମୁଁ ନିଏ ଆଲତୁ ଫାଲତୁ ଏରା ଆଙ୍କଠୁ ନେଇ ଭାଇ ତୁମ ନିଜେ ହିଁ ଡିଷ୍ଟ୍ରାକ୍ଟ ହେବ ଆଣ୍ଡ ୱାନ୍ସ ଡିଷ୍ଟ୍ରାକ୍ଟ ହେଲା ମାନେ ତୁମ ଯେଉଁ ଜିନିଷ ତୁମେ କରୁଥିବ ୱାନ୍ସ ଡିଷ୍ଟ୍ରାକ୍ଟ ହେଲ ମାନେ ତୁମ ସରିଲା। ସେଇ କଥା ତୁମେ ଭାବି ଏମିତି କହିଲା କାହିଁ କହିଲା କ'ଣଟା ଭୁଲ ହେଲା ଆଉ କ'ଣ କରିପାରିବି ଭାବିବି ତୁମ ସେଇ ଟାଇମ୍ଟା ପୁରା ପଳେଇଥିବ। ସୋ ସେଇଠି ଟୋଟାଲି ମୁଣ୍ଡରେ ପଡ଼ିବା କଥା ନୁହଁ। ଯେତିକି ଭାଇ ହଉ ଯେତିକି ଯାହା ହଉ ତୁମେ କରିକି ଛାଡ଼ ଆଣ୍ଡ ଯାହାକୁ ତୁମେ ଭାବୁଛ ଯେ ହଁ ୟାଠୁ ମୋତେ କିଛି ଶିଖିବାକୁ ମିଳିବ କି ହି ଇଜ୍ ଦ ୱାନ୍ ମାନେ ହୁ କ୍ୟାନ୍ ଫାଇଣ୍ଡ ଦ ରଙ୍ଗ ଅର୍ ହୁ କ୍ୟାନ୍ ଫାଇଣ୍ଡ ଦ ଫଲ୍ଟ ତାକୁ ହିଁ ପଚାର ନଟ୍ ଆ କଥା ଭାଇ ଲୋକ ବହୁତ ଅଛନ୍ତି କାହା କଥା ଏତେ ଖାତିର କରନି। ତ 7:30 ପାଖାପାଖି ହେଇଗଲାଣି ଆଣ୍ଡ କାମ ଗୁଡ଼ାଏ ପ୍ରବଳ ପେଣ୍ଡିଂ ଅଛି ଯେଉଁ କାଲି ଗୋଟେ ପରୀକ୍ଷାଟା ଅଛି ତା ପାଇଁ ଡକୁମେଣ୍ଟସ୍ ଆରମ୍ଭ କରି ରାତିରୁ ସବୁ ସର୍ଟ ପ୍ୟାଣ୍ଟ ସେ ହ୍ୟାଙ୍କରଚିପ୍ଟ ଆରମ୍ଭ କରି ଏଭ୍ରିଥିଙ୍ଗ ସଜାଡ଼ି ରଖିବାକୁ ପଡ଼ିବ ୱିଥ୍ ଡକୁମେଣ୍ଟସ୍ ତ ମେଞ୍ଚେ ଗୋଟେ ଫାଇଲ୍ ଭିତରେ ଥାକେ କ'ଣ ଡକୁମେଣ୍ଟସ୍ ନେବାକୁ ପଡ଼ିବ। ସୋ ସେ କାମ ସାରି ଆଣ୍ଡ ଭିଡ଼ିଓଟା କେମିତି କ'ଣ ଲାଗିଲା ସୋ ଲାଇକ୍ ବାଡ଼ି ସବସ୍କ୍ରାଇବ୍ ସେୟାର ମାରନ୍ତି ଓମଡ଼ିଆ ବ୍ଲଗ୍ସକୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଭିଡ଼ିଓଟା ଲାଗିଲା କଟଲୁ।